ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ମିନତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିନତିର ସଂସାରକୁ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ମୋ ଝିଅ ଇଣ୍ଡୋନେସିଆର ବାଲିକୁ ଯାଇଥିଲା। ମୁଁ ଆପଣମାନଙ୍କୁ ସେଠାରୁ ସେ କ'ଣ କ'ଣ ଆଣିଥିଲା, ତାକୁ ମୁଁ ଆପଣମାନଙ୍କୁ ଦେଖାଉଛି। ତା ସହିତ ମୋ ନିକଟରେ ତା'ର ବାଲି ଯିବାର ଭିଡ଼ିଓ ସବୁ ମଧ୍ୟ ଆପଣମାନଙ୍କୁ ଧୀରେ ଧୀରେ ଦେଖାଇବି। ଚାଲନ୍ତୁ, ସେ ବାଲିରୁ କ'ଣ କ'ଣ ନେଇକି ଆସିଥିଲା, ଆପଣମାନଙ୍କୁ ମୁଁ ତାକୁ ଦେଖାଇ ଦେଉଛି। ଦେଖିବା ଏବେ ତା'ର ଭିଡ଼ିଓ, ତା'ର ଏକ ଝଲକ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତାପରେ ମୁଁ ଗୋଟି ଗୋଟି କରି ସବୁ ଜିନିଷ ଦେଖାଇଦେବି। ଦେଖନ୍ତୁ ଫ୍ରେଣ୍ଡ, ପ୍ରଥମେ ଏହା ହେଉଛି ଏକ ହ୍ୟାଣ୍ଡ ବ୍ୟାଗ୍। କେତେ ସୁନ୍ଦର ଭାବରେ ତିଆରି ହେଉଛି ଦେଖନ୍ତୁ। କେତେ ସୁନ୍ଦର ଭାବରେ ଦେଖନ୍ତୁ। ହାତରେ ଗଳେଇକି ଏମିତି ଭାବରେ ନେଇପାରିବେ। ଦେଖନ୍ତୁ, ଘର ସଜେଇବା ପାଇଁ ଶଙ୍ଖରେ, କଉଡ଼ିରେ ତିଆରି ଦେଖନ୍ତୁ। ଏମିତି ଏକ ଜିନିଷ, ଯାହାକୁ ଆପଣମାନେ ଘରର ଯେକୌଣସି ସ୍ଥାନରେ ମଧ୍ୟ ସଜେଇକି ରଖିପାରିବେ। ଶବ୍ଦ ମଧ୍ୟ ହେଉଛି। ତା ସହିତ ଦେଖନ୍ତୁ, ସୁନା ଗହଣା ନଚେତ୍ କସ୍ମେଟିକ୍ ଜିନିଷ କିଛି ମଧ୍ୟ ଆପଣମାନେ ରଖିପାରିବେ। ତା ସହିତ ଦେଖନ୍ତୁ, ସେଠାକାର ମାନେ ଟଙ୍କା। କଏନ୍ ଦେଖନ୍ତୁ, କଏନ୍, ସେମାନଙ୍କର କଏନ୍ ଦେଖନ୍ତୁ। ଦି ପାଖରେ ରଖୁଛି, ପାଖକୁ ନେଇକି। ସୁନ୍ଦର ଲାଗୁଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ବହୁତ ହାଲକା। ଦେଖନ୍ତୁ, ଗଣେଶଙ୍କର ଏକ ମୂର୍ତ୍ତି। ଏଇଟା ଭାରି ଅଛି, ଭଲ ମଧ୍ୟ ହେଇଛି। ଦେଖନ୍ତୁ। ଦେଖନ୍ତୁ, ପତ୍ର ଭିତରେ ତିଆରି ହେଉଛି ଧୂପକାଠି ଠାକୁରଙ୍କୁ ଦେବା ପାଇଁ। ଏ ନା, ଦେଖନ୍ତୁ, ସୁନ୍ଦର ଭାବରେ ତିଆରି ହେଇଛି। ପର୍ସ ଦେଖନ୍ତୁ, ପର୍ସ, ଫଟୋ ସେମାନେ ସେଇଠୁ ହିଁ ଫ୍ରେମ୍ କରିକି ନେଇକି ଆସିଛନ୍ତି। ତିନୋଟି ସାର୍ଟ ପୁଅ ପିଲାମାନଙ୍କ ପାଇଁ। ଦେଖନ୍ତୁ, ସେ ତା ଭାଇ ପାଇଁ ଆଣିଛି। ତା ପାପା ପାଇଁ ଆଣିଛି ବାଲିରେ ସାର୍ଟ। ଆଉ ଦେଖନ୍ତୁ, ମୋ ପାଇଁ ଆଣିଛି। ସେ ଅଣ୍ଟାରେ ବାନ୍ଧିକି କରିବା। ଆଉ ଗୋଟେ ସେମିତି ହିଁ ଅଣ୍ଟାରେ ବାନ୍ଧି, ସେ ଡ୍ରେସ୍ ନହେଲେ ଶାଢ଼ୀ ପିନ୍ଧି ଏମିତି ଭାବରେ ତାକୁ ପିନ୍ଧିବା ପାଇଁ। ଆଉ ଗୋଟେ ବାନ୍ଧିବା ପାଇଁ। ଟିକେ ସବୁଠୁ ଅଧିକ ଦାମ ଏଇଟା। ଏ ମଧ୍ୟ ସେମାନଙ୍କର ଟ୍ରାଡ଼ିସନାଲ୍ ଜିନିଷ, ସେମାନେ ବାନ୍ଧନ୍ତି, ପିନ୍ଧନ୍ତି। ଏଇଠି ଦେଖେଇ ଦଉଛି। ଆକୁ କ'ଣ କହନ୍ତି ମୋତେ ଜଣା ନାହିଁ। ମୁଣ୍ଡର କ୍ଲିପ୍, ବାଲି ଲେଖା ହେଇଛି। ଆଉ ଏକ କ୍ଲିପ୍। ଆଉ ସବୁ ଫ୍ରିଜ୍ ମ୍ୟାଗ୍ନେଟ୍, ଫ୍ରିଜ୍ରେ ଲଗେଇବା ପାଇଁ। ଏଇଥିରୁ 15ଟି ଆଣିଥିଲା। ଆହୁରି କ୍ୟାଲେଣ୍ଡର, କାର୍ଡ଼ ଟାଇପ୍ର କ୍ୟାଲେଣ୍ଡର ଆଣିଥିଲା, କେଉଁଠି ରହିଯାଇଛି, ସେଥିପାଇଁ ସେଇଟା ମୁଁ ଆପଣମାନଙ୍କୁ ଦେଖାଉନାହିଁ। ତା ସହିତ ଦେଖନ୍ତୁ, ଖାଇବା ପାଇଁ ଚକୋଲେଟ୍, ବିଭିନ୍ନ ଟାଇପ୍ର ଚକୋଲେଟ୍। ଦେଖନ୍ତୁ, ଏହା କୌଣସି ଏକ ଖାଇବା ଜିନିଷ, ନା ମୁଁ ଜାଣିନି। ଦେଖନ୍ତୁ, ଛୋଟ ଛୋଟ ଚକୋଲେଟ୍ ଦେଖନ୍ତୁ, ଭିତରେ ସବୁ ଅଛି। ଇଏ ମଧ୍ୟ କୌଣସି ଏକ ଖାଇବା ଜିନିଷ। ଦେଖୁଛନ୍ତି, ବାଲି ଲେଖା ହେଇଛି। ଦେଖନ୍ତୁ, ଏସବୁ ବିଭିନ୍ନ ପ୍ରକାର ମିଠା, ସେମାନଙ୍କ ମିଠା ତିଆରି ହୁଏ। ବାଲିର ମିଠା। ଦେଖନ୍ତୁ ସାଙ୍ଗମାନେ, ଏଇଟା ଆଉ ଏକ ସଜେଇବା ଜିନିଷ, ଘରେ ଆପଣମାନେ ସଜେଇ ପାରିବେ। ଏଇଟା ଟିକେ ହାଲକା ଅଛି, କେଉଁଥିରେ ତିଆରି ହେଇଛି ମନେ ଜଣା ନାହିଁ। ସେମାନଙ୍କର ଆର୍ଟ ଏଇଟା ଦେଖନ୍ତୁ। ଆଶା କରୁଛି ସାଙ୍ଗମାନେ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ, ଜୟ ଜଗନ୍ନାଥ ଆଣ୍ଡ ଟେକ୍ କେୟାର।